ଶ୍ରୋତା ବନ୍ଧୁ ଶୁଣୁଛନ୍ତି ଆପଣମାନେ 101.3 ଆକାଶବାଣୀ ଏଫ୍ଏମ୍ ରେନ୍ବୋ କଟକ ଦିଲ୍ ସେ ଦିଲ୍ ତକ୍ ସୋ ଦିଲ୍ ସେ ଦିଲ୍ ତକ୍ରେ ମୁଁ କୋୟଲ ଅଛି ଆପଣମାନଙ୍କ ସାଥିରେ ବର୍ତ୍ତମାନ ଆଉ ଜଣେ ଅତିଥି ଅଛନ୍ତି ଆମ ସାଥିରେ ତାଙ୍କ ବିଷୟରେ କହିବା ପାଇଁ ଚାହିଁବି କି ସେ ଜଣେ ଡକ୍ଟର ଏବଂ ଓଡ଼ିଶାର ଜଣେ ବହୁତ ପପୁଲାର ଡକ୍ଟର ପ୍ଲାଷ୍ଟିକ୍ ସର୍ଜରୀ ବିଷୟରେ ତ ଆପଣ ଶୁଣିଥିବେ ସେ ଜଣେ ପ୍ଲାଷ୍ଟିକ୍ ସର୍ଜରୀ ମାନେ ପ୍ଲାଷ୍ଟିକ୍ ସର୍ଜନ ଭାବରେ କାମ କରନ୍ତି ସେ ଜଣେ କସ୍ମେଟିକ୍ ସର୍ଜନ ଭାବରେ କାମ କରନ୍ତି ଡକ୍ଟର ଅକ୍ଷୟ ରାଉତ ତେବେ ସାର୍ଙ୍କୁ ବର୍ତ୍ତମାନ ୱେଲକମ୍ କରିବା ସାର୍ ଗୁଡ୍ ମର୍ଣ୍ଣିଂ ନମସ୍କାର ୱେଲକମ୍ କରୁଛି ଆପଣଙ୍କୁ ଏଫ୍ଏମ୍ ରେନ୍ବୋକୁ ଗୁଡ୍ ମର୍ଣ୍ଣିଂ ନମସ୍କାର ଦର୍ଶକ ବୃନ୍ଦ ତେବେ ସାର୍ ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି କୋରୋନା ଭାଇରସର ପରିସ୍ଥିତି ବିଲକୁଲ ବି ଏଇ ସମୟ ଠିକ୍ ନାହିଁ ସମସ୍ତେ ବହୁତ ଭୟଭୀତ ହେଇକି ଅଛନ୍ତି କାହିଁକି ନା ପ୍ରତ୍ୟେକ ଦିନ ଆମ ଓଡ଼ିଶାରେ ନୂଆ ନୂଆ କେସେସ୍ ଆସୁଛି ନୂଆ ନୂଆ କେସେସ୍ ବଢ଼ୁଛି ତ ଏଇ ଟାଇମ୍ରେ ଆପଣ ନିଜକୁ କେମିତି ସେଫ୍ ରଖିଛନ୍ତି ଆମେ ଜାଣିଛୁ ଯେ ଜଣେ ଡକ୍ଟର ନିଜକୁ ବହୁତ ଭଲ ଭାବରେ ସେଫ୍ ରଖିପାରିବେ କିନ୍ତୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଆପଣ କେମିତି ନିଜକୁ ସେଫ୍ ରଖିଛନ୍ତି ନାଇଁ ନିଜ ଇନିସିଆଲ ପାର୍ଟ ଯେତେବେଳେ କରୋନା ଇଣ୍ଡିଆରେ ଡିକ୍ଲେୟାର କରାଗଲା ଯେ ଆସିଲା ବୋଲି ସେତେବେଳେ ତ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଆସିଲା ଯେ ଷ୍ଟେ ହୋମ୍ ଆଣ୍ଡ ଷ୍ଟେ ସେଫ୍ ଘରେ ରହିବ ନିଜକୁ ସେଫ୍ ରଖିବ ଏଟା ଇନିସିଆଲ ପାର୍ଟର ପୁରା ମନ୍ତ୍ର ଥିଲା ଯେ ନିଜକୁ ଘରେ ରଖିବା ଦରକାର ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର ଆଉ ଯୋଉ ଯେମିତି ହାଇଜିନ୍ ମେଣ୍ଟେନ୍ କରିବା ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା ଦରକାର ମାସ୍କ ୟୁଜ୍ କରିବା ଦରକାର ଯଦି ବା ଇନିସିଆଲ ପାର୍ଟରେ WHO ର ଗାଇଡଲାଇନ୍ ଥିଲା ଯେ ମାସ୍କ ଭଲ ନୁହଁ କିନ୍ତୁ ଧୀରେ ଧୀରେ ତ ମାସ୍କ ୟୁଜ୍ କରିବା ପାଇଁ ବାଧ୍ୟତା କରାଗଲା ତେଣୁ ସେଟା ଗୋଟେ ଭଲ ପାର୍ଟ ଥିଲା ଆମ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ତାପରେ ଆମେ ସେଇ ସବୁ ଗାଇଡଲାଇନ୍ କୁ ଫଲୋ କରୁଥିଲୁ ଦ୍ୱିତୀୟ ଗାଇଡଲାଇନ୍ ଏ ଯେ ଡକ୍ଟର ଯେମିତି ଡେଲି ରୁଟିନ୍ ଫିଜିକାଲ ଏକ୍ସରସାଇଜ୍ ବଡି ଇମ୍ୟୁନିଟି ବଢେଇବାଟା ନିହାତି ଜରୁରୀ ସେଟା ହଉଛି ଆପଣଙ୍କୁ ଯେହେତୁ କିଛି ମେଡିସିନ ନାହିଁ କିଛି ଭ୍ୟାକ୍ସିନ ଏତେ ପର୍ଯ୍ୟନ୍ତ ଆସିନାହିଁ ତେଣୁ ତାର କୋର୍ସ ଯୋଉ ଭାଇରସ ର ଯୋଉ ମୋଡ ଅଫ ଇନଫେକ୍ସନ ଆଉ ଯୋଉ ଡେଥ ରେଟ୍ ରହୁଛି କେମିତି ସ୍ପ୍ରେଡ୍ କରୁଛି ଏତେ ପର୍ଯ୍ୟନ୍ତ ଟିଲ୍ ଟୁ ଡେ ଆଜି ପର୍ଯ୍ୟନ୍ତ ବି ସେଟା 100% କେହି ଜାଣିପାରୁନାହାନ୍ତି କଣ କେମିତି ଚେଞ୍ଜେସ୍ ହଉଛି କାରଣ ସେ ଭାଇରସ ନିଜକୁ ଚେଞ୍ଜ କରି ଚାଲିଛି ସେଇ କଣ୍ଡିସନରେ ଆମକୁ ଓନ୍ଲି ବଞ୍ଚେଇ ପାରିବ ଆମ ବଡିର ନିଜ ଇମ୍ୟୁନିଟି ତେଣୁ ସେଇଟାକୁ ବଢେଇବା ନିହାତି ଜରୁରୀ ସେଥିପାଇଁ କଣ କଣ ଦରକାର ନା ଆପଣଙ୍କୁ ଫିଜିକାଲ ଏକ୍ସରସାଇଜ ଆଡିକ୍ୱେଟ ପାଣି ଫାଣି ପିଇବା ଦରକାର ନିଜର ନିଦ୍ରା ଶୋଇବାଟା ସେତିକି ଆଡିକ୍ୱେଟ ହେବା ଦରକାର ଆଉ ଖାଇବା ଠିକ ଭାବରେ ହେଲଦି ଫୁଡ୍ ଖାଇବା ଦରକାର ଏ ହେଲା ମନ୍ତ୍ର ଯୋଉଟାକି ଭାଇରସ ଯୋଉଟାକି ଅନ୍ନୋନ୍ ଆଉ ଏତେ ଭିରୁଲେଣ୍ଟ ମାନେ ମାରାତ୍ମକ ଭାବରେ ସ୍ପ୍ରେଡ୍ କରୁଛି ତେଣୁ ତାକୁ ବଞ୍ଚିବା ପାଇଁ ଏଇସବୁ କରିବୁ ଆମେ କରୁଛୁ ଲୋକମାନଙ୍କୁ ବି ଏଇଟା ଉପଦେଶ ଦିଆଯାଉଛି ଯେ ଫଲୋ କରନ୍ତୁ ବୋଲି ସାର୍ ବହୁତ ଜଣେ ଏମିତି ବି ଏବେ ଅଛନ୍ତି ଯୋଉମାନେ କି ଜେନେରାଲି ବାହାରକୁ ଗଲେ ଆସିକି ସେଇ ଡ୍ରେସ୍ ପଟା ଧୋଉନାହାନ୍ତି ତ ସେଇଟା ଚେଞ୍ଜ କରିବା ସାଙ୍ଗେ ସାଙ୍ଗେ ବାହାରୁ ଆସିକି ନିଜକୁ କ୍ଲିନ୍ କରିବା ଧୋଇବା ଡ୍ରେସ୍ ପଟା ଏଇଟା କେତେ ଜରୁରୀ ନା ଏଟା ନିହାତି ଜରୁରୀ ଯେତେ ଆମେ ବାହାରକୁ ଆମେ ଯେମିତି କହୁଛୁ ବାହାରକୁ ଯିବା କଥା ନୁହଁ ଘରେ ରହିବା ଦରକାର କିନ୍ତୁ ଆଜିକା ଇଟ୍ସ ମୋର ଦେନ୍ 2 months 2 ମାସରୁ ଅଧିକ ହେଲାଣି ଲୋକ ବି ଜୀବିକା ଯିବା ଦରକାର ବଞ୍ଚିବା ବି ଦରକାର ଖାଲି ଯେ ଭାଇରସ ଠାରୁ ଆକଟ ହେଇକି ରହିବେ ଆଉ କିଛି ନ କରିବେ ତାକୁ ବଞ୍ଚିବା ପାଇଁ ବି ଖାଦ୍ୟ ଦରକାର ପେଟ ପୋଷଣ ପାଇଁ ବି ଜିନିଷ ଦରକାର ସେଇଥିପାଇଁ ଲୋକମାନେ ବାହାରକୁ କିଛି ଲୋକ ତ ଯିବା ଦରକାର ଆଉ ଭିଡ଼ ନ ଜମେଇବା ଦରକାର ଆଉ ସୋସିଆଲ ଡିଷ୍ଟାନ୍ସିଂ ଯେମିତି 2 ଗଜ ଦୂର ମେଣ୍ଟେନ୍ କରିବା ପାଇଁ କୁହାଯାଉଛି ସେଟା ନିହାତି ଆବଶ୍ୟକ ଆଉ ଘରକୁ ଫେରିଲେ ଇମିଡିଏଟଲି ସେ କପଡ଼ାକୁ ଆପଣ ବାହାରୁ ବାହାରୁ ଯଦି ସେପରେଟ୍ କରିପାରିଲେ ଭଲ କଥା ଯଦି ନ କରିପାରିଲେ ଘର ଭିତରକୁ ନ ପଶିକି ବାହାରେ ସେ କପଡ଼ା ଅଲଗା କରିକି ଘର କପଡ଼ା ପିନ୍ଧିକି ଘର ଭିତରେ ପଶିବା ଦରକାର ଆଉ ଇମିଡିଏଟଲି ହାତ ଧୋଇବା ଦରକାର ତାପରେ ଯାଇକି କୌଣସି ବସ୍ତୁକୁ ଆପଣ ଟଚ୍ କରିପାରିବେ ସାର୍ ଏବେ ଗୋଟେ କଥା ଶୁଣାଯାଉଛି ମାନେ ଇଣ୍ଡିଆରେ ତ ଏମିତି କିଛି ବି ଏବେ ପର୍ଯ୍ୟନ୍ତ ଶୁଣାଯାଇନି କିନ୍ତୁ ବାହାର ଦେଶମାନଙ୍କରୁ ଗୋଟେ ଖବର ଆସୁଛି ଶୁଣାଯାଉଛି ଯେ ଏଇ ଯୋଉ କୋରୋନା ଭାଇରସ୍ ଅଛି ୟାର କିଛି କିଛି ଇନଫେକ୍ସନ୍ ଫେସ୍ ଉପରେ ସ୍କିନ୍ ଉପରେ ୟା ଉପରେ ବି ହେଉଛି ଆଜ୍ ଏ ପ୍ଲାଷ୍ଟିକ୍ ସର୍ଜନ୍ ଆଜ୍ ଏ କସ୍ମେଟିକ୍ ସର୍ଜନ୍ ଆପଣ କ'ଣ ଭାବୁଛନ୍ତି ଏଇ କଥାରେ କେତେ ସତ୍ୟତା ଅଛି ୟାକୁ ଆମେ ମାନିପାରିବା କି ଆମ ଇଣ୍ଡିଆରେ ଆମ ଓଡ଼ିଶାରେ ଇନଫେକ୍ସନ୍ ଯୋଉ କୁହାଯାଉଛି ସେଟା
ଏକ୍ଜାକ୍ଟଲି ସ୍କିନ୍ ଇନଫେକ୍ସନ୍ ନୁହଁ, ଇନିସିଆଲ୍ ଡେଜ୍ରେ ଇଟାଲୀରେ ଯେହେତୁ ସେମାନଙ୍କର ସ୍କିନ୍ ହେଉଛି ପ୍ରାୟ ହ୍ୱାଇଟ୍ ସ୍କିନ୍, ମାନେ ଇଭିନ୍ ଚାଇନା ବି, ଚାଇନାରେ ବି ସ୍କିନ୍ ଯୋଉ ଲୋକମାନଙ୍କର ସେମାନେ ଗୋରା ଲୋକ ଯାକ, ତେଣୁ ସେମାନଙ୍କ ସ୍କିନ୍ରେ ସେମାନେ ଇନିସିଆଲ୍ ଆସିଲା ଯେ ତାଙ୍କ ଗୋଡ଼ରେ ପ୍ୟାଚେସ୍ ଦେଖାଯାଉଛି, ବ୍ଲାକ୍ ପ୍ୟାଚେସ୍। ଆଚ୍ଛା, ଆଉ ଏବେ ରିସେଣ୍ଟଲି ଆସିଛି ଖବର ଚାଇନାରୁ ବି, ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ମାନେ ଏଇ କରୋନାରେ ମାନେ ଥିଲେ, କରୋନା ଯୋଦ୍ଧା ଥିଲେ, ତାଙ୍କର ଡେଥ୍ ବେଳକୁ ତାଙ୍କର ସ୍କିନ୍ ପୁରା ଫେସ୍ର ସ୍କିନ୍ ଯାକ ବ୍ଲାକ୍ ହେଇଯାଇଥିଲା। ତେଣୁ ବ୍ଲାକ୍ର କଜ୍ ହେଉଛି ଏଥିରେ ଯୋଉ ଆମର କରୋନା ଭାଇରସ୍ର ଗୋଟେ ସିମ୍ପଟମ୍ ହେଉଛି ସେ ବ୍ଲଡ୍ରେ ଥ୍ରମ୍ବୋସିସ୍ କରିଦେଉଛି, ପୁରୁଣା ସିମ୍ପଟମ୍ସ, ନୂଆ ତ କିଛି ନୁହଁ। ସ୍କିନ୍ ଚେଞ୍ଜେସ୍ ତାକୁ ମାର୍କ କରାଗଲା ଏବେ, ଯେହେତୁ ଏଟା ମାନେ ହ୍ୱାଇଟ୍ ସ୍ପ୍ରେଡ୍ ରହୁଛି ବୋଲି, କିନ୍ତୁ ସେ ସ୍କିନ୍କୁ ପୁରା ବ୍ଲାକ୍ କରିଯାଉଛି, ଥ୍ରମ୍ବୋସିସ୍ ଭିତରେ ହେଇଯାଉଛି। ତେଣୁ ଯୋଉମାନେ ଗୋରା ଲୋକ ତାଙ୍କ ମୁହଁ ଗୋଡ଼ରେ ଏଗୁଡା ସବୁ କଳା କରିଦଉଛି, ଯୋଉ କଳା ହେଇଯାଉଛି ଆମେ ତାକୁ କହୁଛୁ ସ୍କିନ୍ ଇନଫେକ୍ସନ୍ ବା ଯାହା ବି କହୁଛୁ, କିନ୍ତୁ ଏଟା ବିକଜ୍ ଅଫ୍ ଥ୍ରମ୍ବୋସିସ୍, ମାନେ ଆମର କ୍ଲଟିଂ ମେକାନିଜମ ଯୋଉ ବଡି ରହୁଛି ସେଟା ଆକ୍ଟିଭ, ବେଶୀ ଆକ୍ଟିଭେଟେଡ୍ ହେଇଯାଉଛି, ସେଟା ଭାଇରସ୍ର ଗୋଟେ ସିମ୍ପଟମ୍ସ। ଓକେ, ସୋ ସାର୍ ଆପଣ ଯେମିତି କହିଲେ ନିଜକୁ ପୁରା କ୍ଲିନ୍ ରଖିବା କି ଯାହା ବି ସେସବୁ କଥା, ତ ଆପଣ ଏଇ ଯେଉଁ ଟାଇମ୍ ଅଛି ଲକ୍ଡାଉନ୍ ପିରିୟଡ୍, ଆପଣ ତ ଆଜ୍ ଏ ଡକ୍ଟର ବାହାରକୁ ଯିବାକୁ ପଡ଼ୁଥିବ, କାମ କରିବାକୁ ପଡ଼ୁଥିବ, ଯେତିକି ସମୟ ଆପଣଙ୍କୁ ଘରେ ରହିବାକୁ ପଡ଼ୁଛି, କେମିତି କ'ଣ ସମୟ ବିତାଉଛନ୍ତି, କ'ଣ ସବୁ କରୁଛନ୍ତି? ନାଇଁ ଘରେ ରହିବା ତ ଯେହେତୁ ଆଗରୁ କେବେ ଅଭ୍ୟାସ ନାହିଁ ଯେ ଘରେ ଏତିକି ସମୟ ବସିକି ରହିବା ପାଇଁ, ତେଣୁ ଆଉ ଏଥିରେ ଉପାୟ ବି କିଛି ନାହିଁ। ଆପଣ ତ ଯୋଉଟା ହୋଇ କେନ୍ ନଟ୍ ବି କ୍ୟୁର୍ଡ ମଷ୍ଟ ବି ଏଣ୍ଡିଓର୍ଡ, ତେଣୁ ଘରେ ରହିବା ପାଇଁ ଆମକୁ ଯେମିତି ମହାଭାରତ ରାମାୟଣ ଦେଖିବା, ଟିଭି ମୁଭିଜ୍ ଦେଖିବା, କିଛି ବହି ପଢିବା, ଆଉ କିଛି ରିସର୍ଚ୍ଚ ୱାର୍କ ଯୋଉ ଆଗରୁ କରିବା ପାଇଁ ଇଚ୍ଛା ଥିଲା ତାକୁ କମ୍ପ୍ଲିଟ୍ କରାଯାଉଛି, ଆଉ ରେଷ୍ଟ ନିଆଯାଉଛି, ଯେମିତି କହିଲି ଫିଜିକାଲ ଏକ୍ସରସାଇଜ, ଆଉ ଘରେ ଯୋଉ କାମ କିଛି କିଛି କରିହବ ଆମ ଦ୍ୱାରା ଆମେ କରୁଛୁ ସେଟା। ସାର୍ ଆପଣଙ୍କ ପାଖକୁ ବିଭିନ୍ନ ପ୍ରକାରର ଲୋକମାନେ ଆସୁଥିବେ ଯିଏ ନିଜ ସ୍କିନ୍କୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି, ଆଜିକାଲି ପଲ୍ୟୁସନ୍ ଏତେ ବଢ଼ିଗଲାଣି, ସୋ ଏବେ ଯେଉଁ ପଲ୍ୟୁସନ୍ ଟିକେ ମାତ୍ରା କମିଯାଇଛି କିନ୍ତୁ ସମସ୍ତେ ଘରେ ଅଛନ୍ତି ଯେହେତୁ ତାଙ୍କ ପାଖରେ ବହୁତ ଟାଇମ୍ ଅଛି, ସୋ ନିଜର ସ୍କିନ୍ର କେମିତି ସେମାନେ ଯତ୍ନ ନେଇପାରିବେ ଟିକେ କିଛି ଟିପ୍ସ ଦିଅନ୍ତୁ ଆମ ଶ୍ରୋତାମାନଙ୍କୁ। ଗୋଟେ ହେଲା ତ ଜେନେରାଲ ମ୍ୟାନେଜମେଣ୍ଟ ଅଫ୍ ସ୍କିନ୍, ଜେନେରାଲ ମ୍ୟାନେଜମେଣ୍ଟରେ କ'ଣ ରହୁଛି, ନିଜକୁ ସୁସ୍ଥ ରଖିବା ଦରକାର, କାରଣ ବହୁତ ଲୋକ ମୁଁ ଏଇ ଯୋଉ ଲକଡାଉନ ପିରିୟଡରେ ମୋ ପାଖକୁ ହ୍ୱାଟ୍ସଆପରେ ମୁଁ ଗୋଟାଏ କନସଲଟେସନ ଦଉଛି, ସମସ୍ତଙ୍କର ପ୍ରାୟ ଗୋଟିଏ ଇଏ ଯେ କୋରିଜ ରହୁଛି ଯେ ଆମ ସ୍କିନ୍ ଫେସ୍ର ସ୍କିନ୍ ଏମିତି ଖରାପ ହେଇଛି, ବ୍ରଣ ହେଇଥିଲା ସେଟା ଏମିତି ଗାତ ହେଇଯାଇଛି, କିମ୍ବା କଲର ଚେଞ୍ଜେସ୍ ହେଇଯାଇଛି, ଅତ୍ୟଧିକ ତେଲିଆ ହେଇଯାଇଛି ସ୍କିନ୍, ତେଣୁ ସେସବୁ ମେଣ୍ଟେନ୍ କରିବା ପାଇଁ କ'ଣ ଉପାୟ ଅଛି ସେମାନଙ୍କର ଯୋଉ ରହୁଛି ପ୍ରଶ୍ନ, ତାର ଉତ୍ତର ହେଲା ଫାର୍ଷ୍ଟ ହେଲା ଆପଣ କିଛି ସମୟ ଧରିକି ଝାଳ ବୁହେଇବା ଦରକାର ବଡିର, ସେ ପାଇଁ ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡିବ, କାରଣ ଆପଣଙ୍କର ଯୋଉ ଟକ୍ସିସିଟି ବଡିର ଯେତିକି ଟକ୍ସିକ ମେଟେରିଆଲ ରହୁଛି, ଯୋଉ ଫେସ୍ର ପୋର୍ସ ରହୁଛି, ସ୍ୱେଟ ଗ୍ଲାଣ୍ଡ ଆଉ ଅଏଲ ଗ୍ଲାଣ୍ଡ, ସେଟା ବାହାରକୁ ବାହାରି ଆସିବା ଦରକାର, ହେଲେ ଆପଣଙ୍କର ସ୍କିନ୍ର ସ୍ୱଚ୍ଛତା ଆଉ ଗ୍ଲୋ ଆସିପାରିବ। ଦ୍ୱିତୀୟ ହେଲା ଆପଣଙ୍କର ହାଇଡ୍ରେସନ, ସ୍କିନ୍ର ହାଇଡ୍ରେସନ ମଶ୍ଚରାଇଜେସନ, ଯେମିତି ଗଛକୁ ଆମେ ପାଣି ଦେଉଛୁ ସେମିତି ସ୍କିନ୍କୁ ବି ଦରକାର, ମାନେ ଡ୍ରାଏ ହେଇ ଅତ୍ୟଧିକ ଡ୍ରାଏ ହେଇଗଲେ କଳା ପଡ଼ିଯିବ, କିମ୍ବା ଅତ୍ୟଧିକ ତେଲିଆ ହେଇଗଲେ ଆପଣଙ୍କର ଇନଫେକ୍ସନ, ବ୍ରଣ ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ବାହାରିବ, ତେଣୁ ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆପଣ ହଉଛି ମାନେ କମସେ କମ 5-6 ଲିଟର ପାଣି ଡେଲି ପିଇବା ଦରକାର, ଆଉ ଏଇଟା ତ ଖରାଦିନ ଅଛି ଆପଣ ଟିକେ ଅଧିକ ପରିମାଣରେ ପାଣି ପିଇବା ଦରକାର, କାରଣ ଖରାଦିନ ପାଇଁ ହାଇଡ୍ରେସନ ରଖିବାକୁ ହେଲେ ଆପଣ ଅନ୍ୟ ଦିନ ଠାରୁ ଅଧିକ ପରିମାଣରେ ପାଣି ପିଇବା ନିହାତି ଜରୁରୀ। ତୃତୀୟ ଜିନିଷ ହେଲା ଫେସ୍ ୱାସିଂ, ଫେସ୍କୁ କ୍ଲିନ୍ କରିବା ଦରକାର, ଆପଣ ଏକ୍ସେସିଭ ଯୋଉ ଆପଣ ସୋପ୍ ମିଳୁଛି ବା ଇଏ ମିଳୁଛି ମାର୍କେଟରେ ସେଥିରେ ନ ଯାଇ ଆପଣ ଘରୋଇ ଉପଚାରରେ ସଫା କରିପାରିବେ, କିମ୍ବା ମାଇଲ୍ଡ ସୋପ୍ ୱାଶ ଯୋଉଗୁଡା ପିଏଚ୍ ବାଲାନ୍ସ ଆସୁଛି, ଯେଉଁଥିରେ ଅତ୍ୟଧିକ ଏସିଡ୍ ନାହିଁ କିମ୍ବା ଅତ୍ୟଧିକ ଆଲକାଲି ନାହିଁ, ପିଏଚ୍ ବାଲାନ୍ସ
ଫେସ୍ ୱାଶ୍ ଆସୁଛି ତାକୁ ଆପଣ ୟୁଜ୍ କରିପାରିବେ, କିନ୍ତୁ ସବୁବେଳେ ମନେ ରଖିବେ ଯେ ଖାଲି ପାଣିରେ ବି ମୁହଁ ଧୋଇ ପାରିବେ ଆପଣ। ଯଦି ଆପଣଙ୍କର ସ୍କିନ୍ ହେଉଛି ଅଏଲି ନୁହଁ କି ଡ୍ରାଇ ନୁହଁ, ଆପଣ ଖାଲି ପାଣିରେ ମୁହଁ ଧୋଇଲେ ବି ସେ ଦେଟ୍ ଇଜ୍ ସଫିସିଏଣ୍ଟ। ଆପଣଙ୍କୁ ମୁହଁର ଯଦି ଡାର୍ଟ ରହୁଛି ମାନେ ଅଳିଆ ଯାକ ଯେତିକି ପଡ଼ିଯାଉଛି ଧୂଳି ପଲ୍ୟୁସନରୁ, ତାକୁ ଆପଣ ବାହାରି ଯିବା ଦରକାର। ହେଲେ ଯାଇକି ଆପଣଙ୍କର ସ୍କିନ୍ଟା ଅନବ୍ଲେମିଶଡ୍ ମାନେ କିଛି ଦାଗ ଆସିବନି କି ଚିହ୍ନ ରହିବନି କି କିଛି ଇନଫେକ୍ସନ ବା ଅନ୍ୟ ପରିମାଣରେ କଳା ପଡ଼ିବାଟା ଚାନ୍ସ କମ୍ ଅଛି। ତୃତୀୟ ଜିନିଷ, ଯେହେତୁ ଆପଣ ବାହାରକୁ ଯିବେ ଏଇଟା ଖରାଦିନ, ତେଣୁ ସେଥିରେ ଆପଣ ଯେତିକି ସମୟ ବି ଯାଉଛନ୍ତି, ଏବେ ତ କୁହାହଉଛି ମାସ୍କ ୟୁଜ୍ କରିବା ଦରକାର। ମାସ୍କ ୟୁଜ୍ କଲେ ଆଉ ବହୁତ ଜଣ ଲୋକ ଯେଉଁମାନେ ହେଉଛନ୍ତି ମାସ୍କ ୟୁଜ୍ ନ କରୁଛନ୍ତି, ନିଜର କପଡା ଲଗେଇକି ଫେସ୍ ରେ ଯାଉଛନ୍ତି, ଦେଟ୍ ଇଜ୍ ସଫିସିଏଣ୍ଟ ଟୁ କଭର ମାନେ ଆପଣ ପ୍ରୋଟେକ୍ଟ କରିବା ପାଇଁ, ସନ୍ଲାଇଟ୍ ପ୍ରୋଟେକ୍ଟ କରିବା ପାଇଁ ସେଟା ଦେଟ୍ ଇଜ୍ ସଫିସିଏଣ୍ଟ। ଆଉ ସେଥିରେ ଆପଣ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରି ବାହାରକୁ ବାହାରିଲେ ଆପଣ ସ୍କିନ୍ର ଯୋଉ ୟୁଭି ଲାଇଟ୍ ର ଅଲଟ୍ରା ଭାୟୋଲେଟ୍ ଲାଇଟ୍ ର ଯୋଉ ବ୍ୟାଡ୍ ଇଫେକ୍ଟ ଅଛି ସେଟା କମିଯିବ। ତେଣୁ ଏଇସବୁ ଜିନିଷ ଗୁଡିକ କଲେ, ଆଉ କେବେ ଆଡଭର୍ଟାଇଜମେଣ୍ଟ ଯୋଉ ଗୁଡାଏ ଦଉଛି ଏଇ କ୍ରିମ ୟୁଜ୍ କରନ୍ତୁ ସେଇ କ୍ରିମ ୟୁଜ୍ କରନ୍ତୁ, ସେଗୁଡା ମାନେ ଆପଣ ସେଥିରେ ପ୍ରଭାବିତ ନ ହୋଇ ତାକୁ ବନ୍ଦ କରିବା ଦରକାର, କାରଣ ସେଥିର ବ୍ୟାଡ୍ ଇଫେକ୍ଟ, ଏଭ୍ରି କେମିକାଲ ଇଜ୍ ଏ ବ୍ୟାଡ୍ ଇଫେକ୍ଟ। ତେଣୁ ଆପଣଙ୍କ ଫେସ୍ କୁ କଣ ସୁଟ୍ କରୁଛ ଆପଣ ଜାଣିନାହାନ୍ତି। ଆପଣ ମାର୍କେଟ ଗଲେ ଫାର୍ମାସି ଦୋକାନରୁ ଗୋଟେ ଯାଇକି ନେଇ ଆସିଲେ, ତାକୁ ୟୁଜ୍ କଲା ପରେ ଆପଣଙ୍କର ଖରାପ ଇଫେକ୍ଟ ହେଇପାରେ ଆଉ ସ୍କିନ୍ ଖରାପ ବି ହେଇଯାଇପାରେ। ତେଣୁ ସେଥିରେ ନ ଯାଇ ଆପଣ ନିଜ ସ୍କିନ୍ କୁ ନିଜେ ସମ୍ଭାଳିବା, ଆଉ ଘରୋଇ ଉପଚାର ବି ଗୁଡାଏ ଅଛି, ଯେମିତି ଲେମ୍ବୁ ଚୋପାକୁ ଆପଣ ଡ୍ରାଏ କରିକି ତାକୁ ପେଷ୍ଟ ବନେଇକି ଫେସ୍ ରେ ୟୁଜ୍ କରିପାରିବେ, ସେଟା ବହୁତ ଭଲ ଭାବରେ କାମ କରେ। ଆଉ କାକୁଡ଼ି ବି ଆପଣ କାଟିକି ତାକୁ ଫ୍ରିଜ୍ ରେ ରଖିକି ଫେସ୍ ରେ ୟୁଜ୍ କରିପାରିବେ। ଏଗୁଡା ହଉଛି ଘରୋଇ ଉପଚାର, ସେଟା ମାନେ ସାଇଣ୍ଟିଫିକାଲି ପ୍ରୁଫ, ଏମିତି ନୁହଁ ଯେ ଏମିତି କୁହାଯାଉଛି ଲୋକଙ୍କୁ ବୁଝେଇବା ପାଇଁ, ସେଟା ସାଇଣ୍ଟିଫିକାଲି ପ୍ରୁଫ ଆପଣ ୟୁଜ୍ କରିପାରିବେ। ତେଣୁ ୟୁଜ୍ କଲେ ଆପଣଙ୍କ ସ୍କିନ୍ ଟି ଗ୍ଲୋ ରହିବ, କଳା ପଡ଼ିବନି କି ବ୍ରଣ ବାହାରିବନି। ଓକେ, ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ବହୁତ ସୁନ୍ଦର ସୁନ୍ଦର କଥା ଆପଣ କହିଲେ, ଇନଫର୍ମେସନ୍ ଦେଲେ। ଲାଷ୍ଟରେ ଆପଣଙ୍କଠୁ ବିଦାୟ ନେବା ପୂର୍ବରୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣ ଆଜ୍ ଅ ଡକ୍ଟର, ସମସ୍ତଙ୍କୁ କ'ଣ ମେସେଜ ଦେବେ? ନା, ଯେହେତୁ କରୋନାର ତ କିଛି ଏଣ୍ଡ ନାହିଁ, ଯେତେବେଳେ ଭ୍ୟାକ୍ସିନ୍ ବାହାରି ନାହିଁ କିମ୍ବା ମେଡିସିନ୍ ଆସି ନାହିଁ, ମେଡିସିନ୍ ତ ଗୋଟେ ଟ୍ରିଟମେଣ୍ଟ ପ୍ରୋସିଜର, ଆମକୁ ପ୍ରିଭେଣ୍ଟ କରିବାକୁ ଦରକାର। ତେଣୁ ଜେନେରାଲ ପବ୍ଲିକଙ୍କ ପାଇଁ ଏ ମେସେଜ ହେଲା, ଷ୍ଟେ ସେଫ୍ ଇନ୍ ହୋମ୍, ଇନ୍ ୟୋର ହୋମ୍, ଦେଟ୍ ଇଜ୍ ଫାର୍ଷ୍ଟ ମେସେଜ। ସେକେଣ୍ଡ ହେଲା, ଯେହେତୁ ଆପଣ 2 ମାସ ଅଲରେଡି ଲକଡାଉନରେ ରହିଛନ୍ତି, ବାହାରକୁ ତ ଯିବାକୁ ପଡ଼ିବ, ତେଣୁ ସୋସିଆଲ ଗ୍ୟାଦରିଂ କରନ୍ତୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ହ୍ୟାଣ୍ଡ ହାଇଜିନ୍ଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଆଉ ମାସ୍କ ପିନ୍ଧନ୍ତୁ। ଆଉ ଯେଉଁମାନେ ଅଛନ୍ତି ମୋର ଦେନ୍ 60 ଇୟର୍ସ କିମ୍ବା ୱିଥ୍ କୋମର୍ବିଡ୍ ଫ୍ୟାକ୍ଟର ଯେମିତି ଡାଇବେଟିସ୍, ହାର୍ଟ, ବ୍ଲଡ୍ ପ୍ରେସର, ଥାଇରଏଡ୍, କିଡ଼ନି ଡିଜିଜ୍, ଲିଭର ଡିଜିଜ୍, ଆଜମା, ଏଇସବୁ ଲୋକମାନେ ସାବଧାନ ରହିବା ଦରକାର। ଆଉ ସେମାନେ ହଉଛି କମ୍ପ୍ଲିଟଲି ଘରେ ନିଜକୁ ସୁରକ୍ଷିତ ରଖିବା ନିହାତି ଜରୁରୀ, କାରଣ ସେମାନଙ୍କର ଇନଫେକ୍ସନ ହେଲେ ବଞ୍ଚିବାର ଚାନ୍ସ ବହୁତ କମ୍ ଅଛି। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଆପଣ ଏତେ ସମୟ ଦେଲେ, ବହୁତ ଭଲ ଭଲ କଥା କହିଲେ, କରୋନା ଭାଇରସ ସହିତ କେମିତି ଆମେ ଲଢ଼ିବା ସେ ବିଷୟରେ ମଧ୍ୟ କହିଲେ, କେମିତି ନିଜକୁ ସେଫ୍ ରଖିବା, କେମିତି ସାନିଟାଇଜ୍ ହେବା, ଏସବୁ ବିଷୟରେ କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କନେକ୍ଟିଂ। ଥ୍ୟାଙ୍କ ୟୁ ଶ୍ରୋତା ବନ୍ଧୁ।